ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏକ ତୁଳସୀ ଗଛର ମହାପ୍ରୟୋଗ ବିଷୟରେ କହିବି, ଯାହା ଆପଣ ଆଗରୁ କେବେ ଶୁଣିନଥିବେ। ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ପୂଜା କରୁଥିବା ତୁଳସୀ ବୃକ୍ଷ ନାରାୟଣ ପ୍ରାପ୍ତି ହେଉଛି ବା ଶୁଖି ଯାଉଛି, ଏହାକୁ ନ ଫିଙ୍ଗି, କୌଣସି ପାଣିରେ ନ ପକାଇ ଏହାକୁ ଏକ ଉପାୟରେ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତିର ଉର୍ଜା ସମସ୍ତ କ୍ଷୟ ହେବ। ପ୍ରଥମେ ବୃକ୍ଷଟିକୁ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତୁ। ଗୋଟିଏ ଭାଗକୁ ନେଇ ସମାନ 108 ଖଣ୍ଡ କରନ୍ତୁ ଏବଂ ସେଇ 108 ଖଣ୍ଡକର ପ୍ରତ୍ୟେକ କାଠିକୁ ନେଇ ଆପଣ ସନ୍ଧ୍ୟା ସମୟରେ ଘିଅ ଦୀପ ଜଳାଇ ଘରର ଐଶାନ୍ୟ କୋଣରେ ଜଳାନ୍ତୁ ଏବଂ ଅନ୍ୟ ଏକ ଭାଗକୁ ସମାନ ଚାରି ଭାଗ କରନ୍ତୁ ଏବଂ ଏହାକୁ ନେଇ ଆପଣଙ୍କ ଜାଗାର, ଯେଉଁଠି ଆପଣ ବାସ କରୁଛନ୍ତି, ତା'ର ପ୍ରତ୍ୟେକ ଚାରି ଭାଗରେ ବିଭକ୍ତ କରି ତାକୁ ପୋତି ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିର କ୍ଷୟ ହେବ, ଆପଣଙ୍କ ଘରେ ସମସ୍ତ ସୁଖ ସମ୍ପତ୍ତି ଫେରି ଆସିବ। ବନ୍ଧୁମାନେ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।